জ্ঞান জ্যোতির শ্রোতা জয়গুরু। আমি সমস্ত জানিছে যদি এপরি কে বন্ধু থাকে কেবে ভুল কথা তা বন্ধুকে কুহে না তেমন বড় লোক মান ভাষায় তা হচ্ছে গোটি ভাল বহি এই ভালো বহি পড়িবার অভ্যাস আভে মানে প্রায়ত দুনিয়া সমস্ত বড়লোক মান জীবন দেখ আভে মানে শুনেছু ଶ୍ରୀ ଶ୍ରୀ ଠାକୁରଙ୍କର ନିଜସ୍ୱ ଲାଇବ୍ରେରୀ ଥିଲା ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କୁ ଦେଇ ଅନେକ ବହିରେ ପଢ଼େଇଛନ୍ତି ଏବଂ ତାଙ୍କୁ ଜ୍ଞାନର ଜାହାଜ ବୋଲି ଆଖ୍ୟା ମଧ୍ୟ ଦେଇଛନ୍ତି ଜ୍ଞାନଜ୍ୟୋତି ତାର ଏଇ ୱେବ୍ ସିରିଜରେ ନେଇ ଆସୁଛି ଅନେକ ବହିର ରିଭ୍ୟୁ ଯାହା ଆମ୍ଭମାନଙ୍କୁ ବହିମାନ ବିଷୟରେ ଏକ ସ୍ପଷ୍ଟ ଧାରଣା ଦେବା ସହିତ ଆପଣମାନଙ୍କୁ ବହି ପଢ଼ିବାରେ ମଧ୍ୟ ପ୍ରେରଣା ଦେବ ସର୍ବପ୍ରଥମେ ଆମେ ଯେଉଁ ବହିରେ ରିଭ୍ୟୁ କରିବାକୁ ଯାଉଛେ ତାହା କେଷ୍ଟଦାଙ୍କ ବିରୋଚିତ ଏକ ବିଶେଷ ପୁସ୍ତକ ଯାହାର ନାମ ମନେର ପଥେ ଏହି ପୁସ୍ତକଟିକୁ ସେ ଅଷ୍ଟ୍ରିଆନ୍ ନ୍ୟୁରୋଲୋଜିଷ୍ଟ ସିଗମଣ୍ଡ ଫ୍ରାଏଡ଼ଙ୍କ ବହି ସାଇକୋ ଆନାଲିସିସ୍କୁ ଅବଲମ୍ବନ କରି ଲେଖିଛନ୍ତି ଏହି ବହିରେ ମୋଟ ଷୋହଳଟି ପରିଚ୍ଛେଦ ରହିଛି ପ୍ରଥମ ପରିଚ୍ଛେଦ ଅନକନସିୟସ୍ରୁ ଷ୍ଟାର୍ଟ ତାପରେ ମନର ସ୍ତର ଭୁଲ ଭ୍ରାନ୍ତି ଗ୍ରନ୍ଥି ଦ୍ୱନ୍ଦ ନିରୋଧ ସ୍ୱପ୍ନ ସୁରତ ଧାରା ଜନ୍ମ ରହସ୍ୟ ବ୍ୟାଧି ଓ ବିକୃତି ରୋଗର ପ୍ରତିକାର ମଣିଷର ଆଶା ଏହିପରି ଅନେକ ପରିଚ୍ଛେଦରେ ବର୍ଣ୍ଣନା କରିଛନ୍ତି ଆସନ୍ତୁ ଆଜି ଜାଣିବା ପ୍ରଥମ ପରିଚ୍ଛେଦ ଯାହାର ନାମ ଅନକନସିୟସ୍ ଏହି ପରିଚ୍ଛେଦରେ କେଷ୍ଟଦା ଲେଖିଛନ୍ତି ଯେ ଦୁନିଆରେ ଅନେକ ରଶ୍ମି ଓ ଶବ୍ଦ ଅଛି ଯାହା ଆମେ ଦେଖିପାରୁନା ବା ଶୁଣିପାରୁନା ସେହିପରି ଆମ ମନ କେବଳ ଚେତନ ଅନୁସାରେ ବିଚରଣ କରୁଛି କିନ୍ତୁ ତା ତୁଳନାରେ ଅବଚେତନ ମନ ବହୁ ବିଶାଳ ଓ ତା ବାବଦରେ ଆମର କୌଣସି ଧାରଣା ହିଁ ନାହିଁ ଆମେ କ୍ରୋଧରେ ଜ୍ଞାନ ହରାଉ ଲୋଭରେ ବାଳକ ପରି ବ୍ୟବହାର କରୁ ଅହଙ୍କାରରେ ନିର୍ବୋଧ ହେଉ ଓ କାମାସକ୍ତ ହେଲେ ଅମଣିଷ ହେଉ କିନ୍ତୁ ନିଶା ଭାଙ୍ଗିଗଲେ ଭାବୁ ଯେ ଏଇଟା ମୋ ଦ୍ୱାରା ହୋଇନପାରେ କିନ୍ତୁ ଆମର ଚେତନ ମନର ଅନ୍ତରାଳରେ କି କି ବିଭସ୍ତ ଚିନ୍ତାମାନ ଆମର ଅବଚେତନ ମନରେ ରହିଛି ତାହା ବିଷୟରେ ଆମର ଧାରଣା ହିଁ ନାହିଁ ବୈଜ୍ଞାନିକ ପଦ୍ଧତିରେ ସାଇକୋ ଆନାଲିଷ୍ଟ ମାନେ ଏହାର ବିଶ୍ଳେଷଣ କରିପାରନ୍ତି ଏହିପରି ଅନେକ କିଛି ପୁସ୍ତକଟିରେ ଲେଖା ରହିଛି ଆପଣମାନେ ଯଦି ପଢ଼ିକି ଜାଣିବାକୁ ଚାହାନ୍ତି ତାହେଲେ ବହିଟି ସଂଗ୍ରହ କରି ପଢ଼ିପାରନ୍ତି ଜୟଗୁରୁ